ଗୋଟାଏ ଦିନ କାଉ ଚଢ଼େଇ ତାର ସାଙ୍ଗ କଥା ଭାବୁଥିଲା। କହିଲା ସିଏ ସିଙ୍ଗଡ଼ା ଦୋକାନ ଭଲ ଭାବରେ ଚଳେଇ ପାରୁଛି। ସେପଟରେ ତା ସାଙ୍ଗ ସିଙ୍ଗଡ଼ା ଭଲ ଛାଙ୍କି ତାର ଗରାଖମାନଙ୍କୁ ଦେଉଥିଲା। ସେ ମଧ୍ୟ ତାର ଅସହାୟ ଚଢ଼େଇମାନଙ୍କୁ ଗରିବ ଚଢ଼େଇମାନଙ୍କୁ ଖାଇବା ଦାନ କରୁଥିଲା। ତାର ଏମିତି କରି ବହୁତ ପ୍ରଶଂସା ହୁଏ ଆଉ ଭଲରେ ତାକୁ ଦେଖନ୍ତି। ଆଉ ଏମିତି ବିକ୍ରି କରି କରି ଦିନେ ଧନୀ ହେଇଗଲା। ସେ ଟିକି ଚଢ଼େଇଟି ନ୍ୟାୟର ରହିକି ସେ ଭଲ ସିଙ୍ଗଡ଼ା ବିକିକି ଭଲ ଲୋକଙ୍କୁ ଖାଇତେ ଦେଲା। ତା ଟିକି ଚଢ଼େଇ ଲୋକମାନେ କହିଲେ ବଢ଼ିଆ ହେଇଛି। ସେପଟରେ ଦିନେ ମୁନା ଚଢ଼େଇ ତା ସିଙ୍ଗଡ଼ା ଖାଇକି ଦିନେ ବେମାର ପଡ଼ିଗଲା। କହିଲା ମୁଁ ଟିକି ଚଢ଼େଇକି ଛାଡ଼ିବିନି, ସେ ମୋତେ ବେମାର କରିଛି। ଦିନେ ଗଲା ଡାକ୍ତର ପାଖକୁ ପଚାରିଲା, କହିଲା ସେଦିନ ମୋର କ'ଣ ହେଇଥିଲା, ମୋ ଦେହ କାହିଁକି ଖରାପ ହେଲା ସିଙ୍ଗଡ଼ା ଖାଇକି। କହିଲା ଡାକ୍ତର ଚଢ଼େଇ କହିଲା ତମର